ମୋ ନାଁ ହେଉଛି ଶ୍ରୀଧର ଭୋଇ। ଘର? ଘର ବ୍ରାହ୍ମଣଖଣ୍ଡ। କାଲି ତ ଆଜ୍ଞା 9ଟା 9:30 ଖଣ୍ଡେ ରାତି ହେବ, ଆମର ସେ ଭାଇ ଆସିକିନି ଦେଖିଲା ଠାରୁ ଟର୍ଚ୍ଚ ପକେଇକିନି ସେଇପଟେ ଯାଉଥିଲେ, ତା ଉପରେ ପଡ଼ିଗଲା। ସେ ଯେ ସେ ବଣ ଦିହକୁ ଆଉଜିଗଲା। ଏଇଠୁ ସିଏ ସେଠି ଧରିକି ବସିଲେ ଯେଉଁ ଟର୍ଚ୍ଚ ପକେଇକି। ଆମେ କ'ଣ କଲୁ, ଏପଟେ ବୁଲିବାଲି ଗଲାବେଳକୁ ସିଏ ସେଇଠୁ ଦୌଡ଼ିବା ଆରମ୍ଭ କଲା। ତା ଦେହରେ ଟୁପଟୁପିକିଆ ଚିହ୍ନ ଅଛି। ଏଇ ଏତିକି ଉଞ୍ଚ ଖଣ୍ଡେ ହେବ, ଏତିକି ଲମ୍ବା। ସେଇଠୁ ଗୋଡ଼େଇ ଗୋଡ଼େଇ ଆସିଲୁ। ତାପରେ ଏଇଠି ଆମର ଏ ବଡ଼ ଭାଇ ଘର ବାଇରେ ପଶିଗଲେ। ଏଇଠି ବି ଘେରିଗଲୁ ତାକୁ। ତାକୁ ଆମେ ଫାଷ୍ଟ ଦେଖିଛୁ, ତାକୁ ଚିତା ବାଘ ଟାଇପ୍ର। ଆଉ ଏତେ ବହୁତ ଲମ୍ବା ବି ଅଛି, 2.5 ଫୁଟ 3 ଫୁଟ ଖଣ୍ଡେ ହେବ ଲମ୍ବଟା ତାର। ନାଇଁ, ଆମେ କାହାକୁ ଜଣେଇ ନଥିଲୁ। ଏଠି ଆମର ଗୋଟେ ଭଣଜା ଅଛନ୍ତି, ସିଏ ଫରେଷ୍ଟରକୁ କାଲି ଫୋନ୍ କରିଥିଲେ। ଆଉ ସେମାନେ କାଲି କ'ଣ ତାଙ୍କ ସହିତ କଥା ହେଇଥିଲେ, ଆଉ ସେତିକି ଆମେ ଜାଣିନୁ। ଆଉ ଫରେଷ୍ଟ ବାଲା ଆସୁଛନ୍ତି? ନାହାନ୍ତି, ସେଇଠି ଆସିନାହାନ୍ତି ତ, ଫରେଷ୍ଟର ବାଲା କେହି ଆସିନାହାନ୍ତି। ସିଏ ତାଙ୍କ ସହିତ କାଲି କ'ଣ କଥା ହେଇଛନ୍ତି। ସରୋଜ କୁମାର ଭାଇ। ଲୋକ ଆସିଲେ, ତାକୁ ଗୋଡ଼େଇଲେ। କ'ଣ ବୋଲି ମୁଁ ଆସିଲି, କହିଲେ ବାଘ ବାଘ ବୋଲି। ଦେଖିଲା ବେଳକୁ ମୁଁ ଗଲି ଆଉ ପୋଳୁଟା ନେଇଗଲି, ତାକୁ ପକେଇଲି ପୋଳୁଟା, ସିଏ ପଳେଇଲା। ଅଧା ପଡ଼ିଗଲା ତା ଉପରେ ତ ସେ ଡେଇଁ ପଳେଇଲା। ଆଜ୍ଞା ଆଜ୍ଞା। ପୁରା ବାଘ? ଆଜ୍ଞା। ଫରେଷ୍ଟର ବାଲାଙ୍କୁ କୁହା ହେଇଥିଲା, ସିଏ କହିଲେ ଇଏ ମଣିଷଙ୍କର କିଛି କ୍ଷତି କରିବନି। ଆଉ କିଏ ଆସିନାହାନ୍ତି। ଛୁଆ ଟିକେ ଡରୁଛନ୍ତି, ଆଉ ଛୋଟ ପିଲାଙ୍କ ସ୍କୁଲ ବନ୍ଦ କରା ଦିଆଯାଇଛି। ଆଉ କ'ଣ ପାଇଁ? ଏଇ ବାଘ ବାହାରିଛି ବୋଲି। ଆଉ ସରକାର ପାଖରେ ନିବେଦନ କରିବୁ, ସରକାର ତାକୁ ଟିକେ ଧରିକି ନେଇଗଲେ ଭଲ ହୁଅନ୍ତା। ଆଉ